गोटे शुआ और गोटे सारी दुहे दुही बहुत भल पाउथिले। दिने सारी शुआ को पचारिला, तमे मते छाड़ी केबे उड़ी जीवनी तो? शुआ कहिला, मु जदि उड़ी जाए तमे मते धरि नबो। सारी कहिला, मु तुमको धरि तो पारिबे, हेले तमे कोन मोर हेई पारिबो? एतिकी कहू कहू कांदी पकाइला। सारीर कांदिबा देखि शुआर मन बहुत दुख होला। से ता निज दुई परको काटिदेला, कहिला, देख मु आ तुमको छाड़ी केबे उड़ी जीविनी, सब बेले तुम साथी रहिबी। एमिति किछि दिन गला। दिने बहुत जोरे बात्या पवन हैला। शुआ और सारी जो गछरे बसा बांधिथिले से गछटी भांगिबाकू लागिला। ଏହା ଦେଖି ଶୁଆ ସାରିକୁ କହିଲା, ଦେଖ ମୁଁ ତ ଉଡ଼ି ପାରିବିନି, ତୁମେ ଉଡ଼ି ଯାଅ। ଏହା ଶୁଣି ସାରି କହିଲା, ହଉ ତୁମେ ତୁମର ଧ୍ୟାନ ରଖିବ। ଏହା କହି ଶୁଆକୁ ଛାଡ଼ି ଉଡ଼ିଗଲା ସାରି। କିଛି ସମୟ ପରେ ଯେବେ ଝଡ଼ ପବନ କମିଲା, ସାରି ସେଠାକୁ ଫେରି ଆସିଲା। ଫେରି ଆସି ଦେଖେ ତ ଶୁଆ ମରିକି ପଡ଼ିଛି। ଆଉ ମରିବା ପୂର୍ବରୁ ଗଛର ଏକ ପତ୍ରରେ ଲେଖିଛି, ଯଦି ତୁ ଥରୁଟିଏ କହିଥାନ୍ତୁ କି ଯଦି ତୁ ଥରୁଟିଏ କହିଥାନ୍ତୁ ମୁଁ ତୁମକୁ ଛାଡ଼ି ଉଡ଼ି ପାରିବିନି, ତାହେଲେ ଏ ଝଡ଼ ପବନ କ'ଣ ସ୍ୱୟଂ ଭଗବାନ ବି ମୋତେ ମାରି ନଥାନ୍ତେ। କିନ୍ତୁ ସେମିତି କଲୁନି, କାହିଁକି ନା ମୋର ଦୁଇ ଡେଣା କାଟିଥିଲା, ତୁ ମୋଠୁ ବେଟର ଚାହୁଁଥିଲୁ। ତ ସାଙ୍ଗମାନେ ଏଇଠି ଭାବନ୍ତୁ, ଆଜିର ଯୁଗରେ ଆଜିର ଏ ସମାଜରେ କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ସବୁ ନାହିଁ। ଯଦି କଥାଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ।